ए भीरू
ଭ୍ରାନ୍ତ ଭୟାତ୍ତ ଦେବଗଣଙ୍କୁ ମୁଁ ଭଲ ଭାବରେ ଜାଣେ ମହାରାଜ। ରାକ୍ଷସ ବାହିନୀର ରଣ ଦୁନ୍ଦୁର୍ବୀ ଅମରାବତୀର ଦ୍ୱାର ଦେଶରେ ବାଜି ଉଠିଲେ ସହସ୍ରାକ୍ଷ ଇନ୍ଦ୍ରର କରକମଳରୁ ଥର ଥର ହୋଇ ବଜ୍ରାସ୍ତ୍ର କ୍ଷତି ପଡିବ ମହାରାଜ। ତ୍ରିପୁର ବିଜୟ ମହରେ କଂସ୍ୟ ଅଗ୍ରଗଣ ମଲ୍ଲ ନମ ଚଣୁର ମହାରାଜ ୟବତ୍ ଚଣୁର ମଲ୍ଲ ଜୀବିତ ଅସ୍ତି ତବତ୍ ଭଞ୍ଜ ନସ୍ତି ଅସ୍ମି ମଧୁର ନଗରେ କେବଳ ଅଦିଶ୍ୟତୁ ମହାରାଜ ଅଦଶଂ ପ୍ରାପ୍ୟ କମିଷ୍ୟମି କୃଷ୍ଣ ରମୟ ସମ୍ମୁଖେ କରିଷ୍ୟମି ତସ୍ୟ ନିଧାନ। ଚୌରାଶି ଗୋଟି ଦାନବର ବଗମଣି ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର 33 କୋଟି ଦେବତା ଯାହାର ଶରଣ କିଙ୍କର ସାମାନ୍ୟ ସାମାନ୍ୟ ଶିଶୁ ପ୍ରତି ମନରେ ପୁଣି ଭିତ୍ତି ମହାରାଜ। ସେନାପତି ସିଂହଧ୍ୟ ସିଂହ ପରି କରୁଥାଏ ରଣର ହଙ୍କାର ଶୈଳସୁତ ପର୍ବତରେ ଯଦି ପଦ୍ମ ପ୍ରସ୍ଫୁଟିବ ଅବା ଅନ୍ଧକାର ରାତ୍ରରେ ଚନ୍ଦ୍ର ବିକଶିବ ସପ୍ତ ସିନ୍ଧୁ ଜଳ ଯଦି ହୋଇଯାଏ ଶୁଷ୍କ ତଥାପି ସିଂହଧ୍ୟ ସେନାପତି ନୁହଇ ପରାଜିତ କଳେ ବଳେ କୌଶଳେ ଅବା ମନ୍ତ୍ର ବଳେ ନିଧନ କରିବି ସେଇ ଶିଶୁ ମାନଙ୍କୁ। ଆଉ କଣ କହିବ ଦୈବ ବାଣୀ ରେଳ କଂସ ତୁ ଯାହାକୁ ପଟ ପାଲିଙ୍କିରେ ନେଇ ଯାଉଛୁ ସେଇ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ତୋର ମୃତ୍ୟୁର କାରଣ। ଇହେ